ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଜି ଆତ୍ମିକତାର ସହିତ ବଢ଼ିବା ନିମନ୍ତେ ତିନୋଟି ଅସ୍ତ୍ର ଆପଣମାନଙ୍କୁ କହିବାକୁ ଚାହେଁ। ତିନୋଟି ଅସ୍ତ୍ର ମୁଁ ଆପଣମାନଙ୍କୁ ଦେବାକୁ ଚାହେଁ। ପ୍ରଥମ ଅସ୍ତ୍ର ପ୍ରାର୍ଥନା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିରିମିୟ 33:3, "ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ତୁମ୍ଭର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ଆମ୍ଭେ ତୁମ୍ଭକୁ ଦେଖାଇବା।" ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ଗୋଟେ ଅସ୍ତ୍ର, ଯାହା ଦ୍ୱାରା କି ଆମମାନେ ଆତ୍ମିକତାର ସହିତ ଆଗକୁ ବଢ଼ିବା। ପ୍ରଭୁଙ୍କର ବାକ୍ୟ କୁହେ, ସେ ଆମମାନଙ୍କର ଅଜ୍ଞାତ ମହତ ଦୁଷ୍କର ବିଷୟ ଗୁଡ଼ାକୁ ଆମମାନଙ୍କୁ ଦେଖାଇବେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବା, ସେ ଆମମାନଙ୍କୁ ଉତ୍ତର ଦେବେ। ଦ୍ୱିତୀୟ, ଉପବାସ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ଅସ୍ତ୍ର ହେଉଛି ଉପବାସ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ଉପବାସ ରହିବାର ଆବଶ୍ୟକତା ରହିଛି। ଯଦି ଆମମାନଙ୍କର ଜୀବନରେ ବଡ଼ କାର୍ଯ୍ୟକୁ ଦେଖିବାକୁ ଚାହୁଁଛୁ, ଆମମାନଙ୍କର ସେବା କ୍ଷେତ୍ରରେ ବଡ଼ ଆଶ୍ଚର୍ଯ୍ୟ କର୍ମକୁ ଯଦି ଦେଖିବାକୁ ଚାହୁଁଛୁ, ତେବେ ଆମମାନଙ୍କୁ ନିହାତି ଭାବରେ ଉପବାସ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ତୃତୀୟ ବିଷୟ, ତୃତୀୟ ଅସ୍ତ୍ର, ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନଙ୍କୁ ଯେକୌଣସି ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବାର ଆବଶ୍ୟକତା ରହିଛି। ଗୋଟେ ବିଷୟ ଲେଖା ହେଇଛି ହିତୋପଦେଶ 28 ତାର 9 ପଦରେ, "ଯେଉଁ ଲୋକ ପ୍ରଭୁଙ୍କର ବ୍ୟବସ୍ଥା ଶୁଣିବାରୁ କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ଘୃଣାର ବିଷୟ ଅଟେ।" ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବାକ୍ୟ କୁହେ, ଆମେ ଯଦି ପ୍ରଭୁଙ୍କର ବାକ୍ୟକୁ ଶୁଣିବା ନାହିଁ, ପାଳନ କରିବା ନାହିଁ, ତେବେ ଆମମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟ ଅଟେ। ଏଣୁକରି ଯଦି ଆମେ ଆତ୍ମିକତାର ସହିତ ବଢ଼ିବାକୁ ଚାହୁଁଛୁ, ଆଉ ଯଦି ଆମେ ପ୍ରକୃତରେ ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଛୁ, ତେବେ ଆମମାନଙ୍କୁ ଆତ୍ମିକତାର ସହିତ ବଢ଼ିବାର ଆବଶ୍ୟକ ଅଛି। ତେବେ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଏ ତିନିଟା ଅସ୍ତ୍ରକୁ ବ୍ୟବହାର କରିବାର ଆବଶ୍ୟକତା ରହିଛି। ପ୍ରଥମ ହେଲା ପ୍ରାର୍ଥନା, ଦ୍ୱିତୀୟ ହେଲା ଉପବାସ, ତୃତୀୟ ହେଲା ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା। ଏ ପ୍ରକାର ଯଦି ଆମେ କରିବା, ଆମମାନେ ଆତ୍ମିକତାର ସହିତ ଆଗକୁ ବଢ଼ିବାକୁ ଲାଗିବା। ଯେମିତି ଆମେ ଆତ୍ମିକତାର ସହିତ ଆଗକୁ ବଢ଼ିବା, ପ୍ରଭୁ ଆମମାନଙ୍କ ନିମନ୍ତେ ରାସ୍ତା ଖୋଲିବା ଆରମ୍ଭ କରିଦେବେ। ମୋର ପ୍ରିୟମାନେ, ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।